ଜୟ ଜଗନ୍ନାଥ। ନମସ୍କାର। ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ନଭେମ୍ବର 25 ହେଉଛି ପୁରୁଣା ପେନ୍ସନ୍ ଲାଗି ଦିଲ୍ଲୀରେ ମହା ଆନ୍ଦୋଳନ। ଏହି ଅବସରରେ ଓଡ଼ିଶା ସମେତ ପୁରା ଦେଶ ଏକ ଯେ ଆମେ ପୁରୁଣା ପେନ୍ସନ୍ ନେବୁ ନା ଏନ୍ ପି ଏସ୍, ନା ୟୁ ପି ଏସ୍, ନା ଓ ପି ଏସ୍। ଆମର କେବଳ ଦରକାର ଓ ପି ଏସ୍। ଆମେ ଏନ୍ ପି ଏସ୍ ନେବୁନୁ କି ୟୁ ପି ଏସ୍ ନେବୁନୁ। ଆମର ଏଇ ବାବଦରେ ଆମେ ବହୁତ ଆନ୍ଦୋଳନ ହେଇଛି। ଗତ ବର୍ଷ ଅକ୍ଟୋବର 1, 2023ରେ ଏକ ଆନ୍ଦୋଳନ ହେଇଥିଲା। ସେଥିରେ 10 ଲକ୍ଷ କର୍ମଚାରୀ ଯୋଗ ଦେଇଥିଲେ। ଆସନ୍ତା ମଙ୍ଗଳବାର ୱାର୍କିଂ ଡେ ଯେହେତୁ, ସେଥିରେ ବି ବହୁତ ସଂଖ୍ୟାରେ କର୍ମଚାରୀ ଯୋଗ ଦେଉଛନ୍ତି, ଶିକ୍ଷକ ଯୋଗ ଦେଉଛନ୍ତି। ଆମେ ଆମର ହକ୍ ଲଢ଼ିବୁ। ଆମେ ଜାଣିନୁ କେବେ ସଫଳତା ମିଳିବ, କିନ୍ତୁ ଆମେ ଆମର ହକ୍ ଲଢ଼ିବୁ। ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ସେଥିରେ ଆପଣ ସମସ୍ତେ ଭାଗିଦାରୀ ହେବେ। ଆମେ ଅବସର ପରେ ଆମେ ଭଲରେ ବଞ୍ଚିବୁ ଏବଂ ଆମର ହକ୍ ନେଇକି ବଞ୍ଚିବୁ। ଆମେ ଏନ୍ ପି ଏସ୍ ନୁହେଁ ନା ୟୁ ପି ଏସ୍, ଓନ୍ଲି ଓ ପି ଏସ୍, ତାକୁ ନେଇକି ରହିବୁ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଏ ସରକାର ବିରୋଧରେ ଲଢ଼େଇ ନୁହେଁ, ସରକାରଙ୍କ ସହିତ ଲଢ଼େଇ, ନିଜର ହକ୍ ଆଉ ସ୍ୱାଭିମାନ ପାଇଁ। ଓଡ଼ିଶା କେବେ ପଛରେ ରହିବନି। ସଂଗ୍ରାମୀ ଅଭିନନ୍ଦନ ସହିତ ଆପଣମାନଙ୍କୁ ପୁଣି ଥରେ ଆମେ ଓଡ଼ିଶାରେ ବସିବୁ, ପୁଣି ସଂଗଠନକୁ ସୁଦୃଢ଼ କରିବୁ, ରାଜ୍ୟ, ଜିଲ୍ଲା ଏବଂ ବ୍ଲକ କମିଟି। ନମସ୍କାର, ଜୟ ଜଗନ୍ନାଥ।